ଆଜି ସନ୍ଧ୍ୟାରେ ନବୀନ ନିବାସରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ବରିଷ୍ଠ ନେତାଙ୍କୁ ଡକାଯାଇଛି। ଆଗାମୀ ନିର୍ବାଚନ ନେଇ ପ୍ରସ୍ତୁତି ହେବ। ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ସଭା ନେଇ ଆଜିର ବୈଠକରେ ଆଲୋଚନା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଶଙ୍ଖଭବନରେ ସଂଗଠନ ସମ୍ପାଦକଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ବିଧାୟକମାନେ ସଂଗଠନ ନେଇ ଆଲୋଚନା କରୁଛନ୍ତି। ବିଧାୟକ ସମୀର ଦାସ କହିଛନ୍ତି, ସଂଗଠନ ମଜବୁତ ନେଇ ଆମେ ଆଲୋଚନା କରୁଛୁ। ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀ ପ୍ରଚାର ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ଗସ୍ତ କରିବେ କି ନାହିଁ ତାର କୌଣସି କାର୍ଯ୍ୟକ୍ରମ ଆସିନାହିଁ, କିନ୍ତୁ ସନ୍ଧ୍ୟାବେଳେ ଯେହେତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି ତ ଅନୁମାନ ଏବଂ ପର୍ଯ୍ୟାଲୋଚନା ବର୍ତ୍ତମାନଠୁ ଆରମ୍ଭ ହୋଇଗଲାଣି। ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ବରିଷ୍ଠ ନେତାଙ୍କୁ ଡକାଯାଇଛି ଏ ବୈଠକକୁ। ଆଗାମୀ ନିର୍ବାଚନ ନେଇ ପ୍ରସ୍ତୁତ କରାଯିବ, ତା ସହିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା ଏବଂ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ସଭାକୁ ନେଇ ଆଜିର ବୈଠକରେ ଆଲୋଚନା ହୋଇପାରେ। ଚର୍ଚ୍ଚା ଚାଲିଛି, ଯେହେତୁ ଏ ଚଳିତ ବର୍ଷ ହେଉଛି ନିର୍ବାଚନ ବର୍ଷ ଏଇ ଫିସ୍କାଲ ଇୟର, ତେଣୁ ସ୍ୱାଭାବିକ ଭାବରେ ମାହୋଲ ଗରମ ଅଛି। ସ୍ୱାଭାବିକ ବିଭିନ୍ନ ଦଳ ଚର୍ଚ୍ଚା କରିବେ, ବିଭିନ୍ନ ଦଳ କାର୍ଯ୍ୟକ୍ରମ ନେବେ, ବିଭିନ୍ନ ଦଳ ତାଙ୍କର ଲୋକଙ୍କ ପାଖକୁ ପୁଣି ଯିବା ପାଇଁ ଚେଷ୍ଟା କରିବେ। ନିର୍ବାଚନ ଅଛି, ବିଜେପି ବିଜେଡି ଏଗେନଷ୍ଟ ଗୋଟେ ଚାର୍ଜସିଟ୍ ଫାଇଲ୍ କରିବେ ଯେ ଆପଣଙ୍କ ଯୋଉ ଦୁର୍ନୀତି କଥା, ଭ୍ରଷ୍ଟାଚାର ଏସବୁକୁ ନେଇକି କରୁଛନ୍ତି, ଆଉ ସେମାନେ ଲୋକଙ୍କ ପାଖକୁ ଯିବେ ଚାର୍ଜସିଟ୍ କରନ୍ତୁ। ଚାର୍ଜସିଟ୍ ସେମିତି ଅନେକ ଚାର୍ଜସିଟ୍ ସର୍ବଭାରତୀୟ ସ୍ତରରେ ବି ଦେଖିବେ, ରାହୁଲ ଗାନ୍ଧୀ ଆଦାନୀଠୁ ନେଇକରି କିମ୍ବା ଆମ ଯୋଉ ଇଣ୍ଡିଆ ମେଣ୍ଟ ହୋଇଛି, ବିଭିନ୍ନ କଥାରେ ସେମାନେ କରୁଛନ୍ତି, ଆଲିଗେସନ୍ କାଠଗଡ଼ାରେ ଠିଆ କରୁଛନ୍ତି ବୋଲି କହୁଛନ୍ତି। ସେମିତି ଆଲିଗେସନ୍ ସତ୍ୟତା ଥାଉ ନଥାଉ, ତେଣୁ ଆଲିଗେସନ୍ ତ ହେବ, ଏବଂ ଯୋଉଟା ଆପଣ ପ୍ରଶ୍ନ କଲେ ଯେ ନିର୍ବାଚନ ବର୍ଷରେ କରିବେ, ତାର ଉତ୍ତର ସେଇଠି ନିର୍ବାଚନ ବର୍ଷରେ କରୁଛନ୍ତି, ଆଗରୁ ତ କରିନାହାନ୍ତି। ନିର୍ବାଚନ ବର୍ଷରେ ଲୋକଙ୍କୁ ଆମେ ସବୁବେଳେ ଲୋକଙ୍କ ପାଖରେ ଅଛୁ, ସୁଖ ଦୁଃଖରେ ସାଥୀ ଅଛୁ, ତେଣୁ ନିର୍ବାଚନ ଆଗରୁ ଯୋଉମାନେ ଯାଉନଥିଲେ ଗୋଟେ କଣ ଗୋଟେ ତ ଇସ୍ୟୁ କରିକି ନେଇକି ଯିବେ କି କହିକିରି ଯିବେ। ସାଂଗଠନିକ ସମ୍ପାଦକ ଅଛନ୍ତି ଅଫିସରେ, ରେଗୁଲାର ଅଫିସ କରନ୍ତି, ତେଣୁକରି ବିଭିନ୍ନ ରାଜ୍ୟର ବିଭିନ୍ନ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନେ ତାଙ୍କର ନିର୍ବାଚନର ବିଭିନ୍ନ ସମସ୍ୟା ନେଇକରି ଆସିକରି ଭେଟୁଛନ୍ତି। ମୁଁ ଯେମିତି ମୋର ଘଟଣା ହେଉଛି, କିଛି ମୋ କନ୍ଷ୍ଟିଚୁଏନ୍ସିର କିଛି ସମସ୍ୟା ଥିଲା ମୁଁ ଭେଟିଲି, ସେମିତି କନ୍ଷ୍ଟିଚୁଏନ୍ସିର ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ, ସାରା ରାଜ୍ୟର ବିଭିନ୍ନ ସଂଗଠନମାନେ ଆସୁଛନ୍ତି, ଭେଟୁଛନ୍ତି। ନାଇଁ ସେପରି ଭାବରେ ଇନ୍ଷ୍ଟ୍ରକ୍ସନ୍ ଏମିତି କ'ଣ ପାର୍ଟି ଅଫିସରୁ ଦିଆ ହୁଏ, ଯାହା ଇନ୍ଷ୍ଟ୍ରକ୍ସନ୍ ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଯାହାକୁ ଯାହା ଦେବା କଥା ସେ ଦେବେ, ଆଉ ଏଇଟା ଗୋଟେ ଚିରାଚରିତ ଭାବରେ ଅଫିସିଆଲ ଯେପରି କାର୍ଯ୍ୟ ଚାଲେ ଚାଲେ। ବର୍ତ୍ତମାନ କଂଗ୍ରେସ ବିଜେପି ଘର ଘର ବୁଲିବେ, ତାଙ୍କୁ ପ୍ରତିବାଦ କରିବା ପାଇଁ ବିଜେଡି କାର୍ଯ୍ୟକ୍ରମ କ'ଣ? ପ୍ରତିବାଦ କରିବାର ଆମର କିଛି କେତେବେଳେ କାର୍ଯ୍ୟକ୍ରମ ନଥାଏ, ଆମେ ଆମ କାର୍ଯ୍ୟକ୍ରମ କରୁ, ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନଙ୍କର ଯୋଉ କାର୍ଯ୍ୟ, ସେ କାର୍ଯ୍ୟ ତଳସ୍ତରରେ ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚୁଛି ନା ନ ପହଞ୍ଚୁ ସେଟା କଥା। ଆପଣମାନେ ଜାଣନ୍ତି ଭାରତ ବର୍ଷରେ ଯେତେ ରାଜନୈତିକ ଦଳ ଅଛି, ଏକମାତ୍ର ବିଜୁ ଜନତା ଦଳ ସେ ତାର ଯାହା ନିର୍ବାଚନ ଇସ୍ତାହାର ଦେଇଥାଏ ନିର୍ବାଚନ ସମୟରେ, ତାକୁ ନିର୍ବାଚନ ପରେ ଅକ୍ଷର ରଖେ। ଆଜି ସନ୍ଧ୍ୟାରେ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ବର୍ତ୍ତମାନଠୁ କିଛି ସ୍ୱଷ୍ଟ ହେଲାଣି କି ନାହିଁ ପ୍ରସଙ୍ଗ ଅଧିକ ଆଲୋଚନା କରିବା। ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ମହେଶ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ସନ୍ଧ୍ୟାର ବୈଠକ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ, ପ୍ରମୁଖ ପ୍ରସଙ୍ଗ କ'ଣ କ'ଣ ରହୁଛି? ଆଜି ସନ୍ଧ୍ୟାରେ ଯେଉଁ ନବୀନ ନିବାସରେ ପର୍ଯ୍ୟବେକ୍ଷକମାନଙ୍କର ବୈଠକ ବସିବ, ଏବଂ ଏଥିରେ ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ଉପସଭାପତି ଏମାନେ ସବୁ ଉପସ୍ଥିତ ରହିବେ। ଏବଂ ଏଇ ଯେଉଁ ପର୍ଯ୍ୟବେକ୍ଷକମାନଙ୍କର ବୈଠକ ହେବ, ଆପଣ ଜାଣିଥିବେ ଯେ ଏଇ ଯେଉଁ ଅକ୍ଟୋବର 2ରୁ ବିଜୁ ଜନତା ଦଳର ଗାନ୍ଧୀ ଜୟନ୍ତୀ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥାଏ, ଏବଂ ଏହା ବାଦ ସେପ୍ଟେମ୍ବରରୁ ଆରମ୍ଭ ହେବାକୁ ଯାଉଛି ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଏବଂ ତତ୍ ସହିତ ଅକ୍ଟୋବରରେ ମଧ୍ୟ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଏ ଜନସମ୍ପର୍କ ପଦଯାତ୍ରା ସହିତ ମେମ୍ବରସିପ୍ ଡ୍ରାଇଭ୍, ତେଣୁ ଏହିସବୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଯେତେବେଳେ ତାଙ୍କର ଜନସମ୍ପର୍କ ପଦଯାତ୍ରା ହୁଏ ଏବଂ ପ୍ରଥମ ବ୍ଲକ ସ୍ତରରେ ହୁଏ, କିନ୍ତୁ ଏଥର ପଞ୍ଚାୟତ ସ୍ତରରେ ମଧ୍ୟ ଜନସମ୍ପର୍କ ପଦଯାତ୍ରା ହେବ, ତେଣୁ ସେହି ହିସାବରେ ଯେଉଁ ଜନସମ୍ପର୍କ ପଦଯାତ୍ରା ଯେତେବେଳେ ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ଯେଉଁ ଫ୍ଲାଗସିପ୍ ସ୍କିମ୍ ଗୁଡ଼ିକ, ସରକାରଙ୍କର ଯେଉଁ ପ୍ରମୁଖ ଯେଉଁ କାର୍ଯ୍ୟକ୍ରମ ଯାହା ରହିଛି, ଯେଉଁ ଜନହିତ ଜନକଲ୍ୟାଣକାରୀ ଯେଉଁ ସ୍କିମ୍ ଗୁଡ଼ିକ, ସେଗୁଡ଼ିକ ସେମାନେ ଲୋକଙ୍କ ପାଖକୁ ପହଞ୍ଚାଇଥାନ୍ତି ବିଭିନ୍ନ ଫୋରମ୍ରେ।
ଏବଂ ଠିକ୍ ସେଭଳି ମେମ୍ବରସିପ୍ ଡ୍ରାଇଭ୍ରେ ମଧ୍ୟ ଯେହେତୁ ନିର୍ବାଚନ ଆଗକୁ ଅଛି ଏବଂ ନିର୍ବାଚନ ଯେହେତୁ ଆଉ କମ୍ ସମୟ ରହିଛି ତେଣୁ ତା ପୂର୍ବରୁ ଏକୁ ଗୋଟେ ଜୋରଦାର ଆକାର ଗୋଟେ ବଡ଼ କ୍ୟାମ୍ପେନିଂ ମୋଡ଼ରେ ଦଳ ନେଉଛି ଜନସମ୍ପର୍କ ପଦଯାତ୍ରା ସହିତ ମେମ୍ବରସିପ୍ ଡ୍ରାଇଭ୍ ଅର୍ଥାତ୍ ଯେ କେତେ ମେମ୍ବରକୁ ନିର୍ବାଚନ ମଣ୍ଡଳୀରେ କେତେ ସଂଖ୍ୟକ ମେମ୍ବର ଦଳରେ ଯୋଡ଼ି ହେଉଛନ୍ତି ତେଣୁ ଏଇ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ରେ କିଭଳି ଅଧିକ ଦେଢ଼ କୋଟି ଯଦି ରହିଛି କିନ୍ତୁ ତାକୁ ତାହା ଅଧିକ କିଭଳି ବୃଦ୍ଧି ପାଇବ ସେ ନେଇକି ମଧ୍ୟ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେବାର ସମ୍ଭାବନା ରହିଛି ଏବଂ ଏତଦ୍ ବ୍ୟତୀତ ଏଇ ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସେପ୍ଟେମ୍ବର ଆରମ୍ଭ ହେଉଛି ସେଥିରେ ମଧ୍ୟ ଯେଉଁ ପ୍ରତ୍ୟେକଟି ଘରେ ଘରେ ସେମାନେ ଶଙ୍ଖ ଷ୍ଟିକର ଲାଗିଥିବା 2019 ନିର୍ବାଚନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଜଟଣୀର ଏକ ନିର୍ବାଚନ ମଣ୍ଡଳୀରେ ଏଇଭଳିଆ କାର୍ଯ୍ୟକ୍ରମକୁ ଦଳର ସଭାପତି ନବୀନ ପଟ୍ଟନାୟକ ଏହାକୁ ଆରମ୍ଭ କରିଥିଲେ ଏବଂ ସେହି କ୍ରମରେ ଯଦି ଦେଖାଯିବ ଯେ ବର୍ତ୍ତମାନ ମଧ୍ୟ 2024 ନିର୍ବାଚନ ପୂର୍ବରୁ ଏଇ ଯେଉଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ ଦଳ ବ୍ୟାପକ ଆକାରରେ ତାକୁ କରୁଛି ବିଜେପି ବି ଏଥର ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯୋଜନା ଗୁଡ଼ିଏ କରୁଛନ୍ତି କାର୍ଯ୍ୟକ୍ରମ ବି ହାତକୁ ନେଉଛନ୍ତି କଂଗ୍ରେସ ବି ଘରେ ଘରେ ହାତ ଘରେ ଘରେ କଂଗ୍ରେସର ଯୋଜନା କରୁଛି ଏବଂ ତୃଣମୂଳ ସ୍ତରରେ ତାଙ୍କର ଜାତୀୟ ନେତୃତ୍ୱ ଅଛନ୍ତି ସେମାନଙ୍କୁ ଆଣି ଗାଁକୁ ଲୋକଙ୍କ ପାଖକୁ ବ୍ଲକ ସ୍ତରରେ ବୁଥ୍ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପ୍ରୟାସ କରୁଛନ୍ତି ସେମାନଙ୍କୁ ପ୍ରତିହତ କରିବା ପାଇଁ ସେମାନଙ୍କୁ କିପରି ମାତ୍ ଦେଇହେବ ବିଜେଡିର କାର୍ଯ୍ୟକ୍ରମ କେତେଦୂର କ'ଣ ଇମ୍ପ୍ଲିମେଣ୍ଟ କରାଯିବ ଗାଁମାନଙ୍କରେ କିମ୍ବା ପର୍ଯ୍ୟବେକ୍ଷକମାନଙ୍କୁ କେମିତି କ'ଣ ସେମାନଙ୍କୁ ଅଧିକ ପୁଷ୍ କରାଯାଇପାରିବ ଦେଖନ୍ତୁ ଗୋଟେ ଗଣତନ୍ତ୍ରରେ କୁହାଯାଏ ଯେ ଅସଲ ପୁଞ୍ଜି ହେଉଛନ୍ତି ଜନତା ଭୋଟର ତେଣୁ ଭୋଟରଙ୍କ ପାଖକୁ ଯେତେବେଳେ ନିର୍ବାଚନ ଯେହେତୁ ଆସନ୍ନ ନିର୍ବାଚନ ଯେହେତୁ ଆଉ କିଛି ଦିନ ରହିଛି ବା ଆଉ କିଛି ମାସ ରହିଛି ତା ପୂର୍ବରୁ ପ୍ରତ୍ୟେକଟି ରାଜନୈତିକ ଦଳ ମୁଭମେଣ୍ଟ ବା ପଲିଟିକାଲ ରାଜନୀତି କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ଏହି କାର୍ଯ୍ୟକ୍ରମ ଗୁଡ଼ିକ କି ଯେଉଁ ଭୋଟରଙ୍କ ପାଖକୁ ପହଞ୍ଚିବା ପାଇଁକି ପ୍ରତ୍ୟେକ ଡୋର୍ ଟୁ ଡୋର୍ ପହଞ୍ଚିବା ପାଇଁକି ସବୁ ରାଜନୈତିକ ଦଳ ଉଦ୍ୟମ ଆରମ୍ଭ କରିବେ ଏବଂ ସେହି ହିସାବରେ କଂଗ୍ରେସ ମଧ୍ୟ ଘରେ ଘରେ ହାତ କାର୍ଯ୍ୟକ୍ରମ କରିଛି ବିଜୁ ଜନତା ଦଳ ମଧ୍ୟ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରିଛି ଏବଂ ବିଜେପି କଥା ମଧ୍ୟ ଯଦି କୁହାଯିବ ବିଜେପି ମଧ୍ୟ ଗୋଟେ ମାସ ଧରି ଗୋଟେ କ୍ୟାମ୍ପେନ୍ ମୋଡ଼ରେ ଗୋଟେ ଆନ୍ଦୋଳନକୁ ଓହ୍ଲାଇବା ନେଇକି ମଧ୍ୟ ଗତକାଲି ତାଙ୍କ ଯେଉଁ କୋର୍ କମିଟି ବୈଠକରେ ମଧ୍ୟ ସୂଚନା ଦିଆଯାଇଛି ଏଣୁ ବିଭିନ୍ନ ପ୍ରସଙ୍ଗ ନେଇକି ଭୋଟରଙ୍କ ପାଖକୁ ଯିବା ପାଇଁକି ସବୁ ରାଜନୈତିକ ଦଳ ବା ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ସେମାନେ ତାଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାନ୍ତି ତେଣୁ ନିର୍ବାଚନ ପୂର୍ବରୁ ଅନେକ ପଲିଟିକାଲ ଆକ୍ଟିଭିଟିଜ୍ ମଧ୍ୟ ଦେଖିବାକୁ ମିଳେ ଅନେକ ପଲିଟିକାଲ କାର୍ଯ୍ୟ ରାଜନୈତିକ ଦଳ ଏବଂ ସେହି ହିସାବରେ କିନ୍ତୁ ସବୁଠୁ ବଡ଼ କଥା ଏଇ ଯେ ପର୍ଯ୍ୟବେକ୍ଷକମାନଙ୍କର ଯେଉଁ ବୈଠକ ହେବ ସେ ବୈଠକରେ ସେମାନେ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ ଏବଂ ବର୍ତ୍ତମାନ ଯେହେତୁ ଅଛି କାରଣ ଏହା ପୂର୍ବରୁ କାରଣ ଯେହେତୁ ବିଜୁ ଜନତା ଦଳର କାରଣ ଅଧିକ ଯେହେତୁ ସେ ତାଙ୍କର ଯେଉଁ ନେତାମାନଙ୍କର ଯେଉଁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ପ୍ରତିକ୍ରିୟା ଅଛି ଯେ 125 ଏବଂ ଏଭଳି ଗୋଟେ ବୃହତ୍ ମାର୍ଜିନ୍ରେ 2024 ଆମେ ଜିତିବୁ ଏଭଳି ଯେଉଁ ବୟାନ ଆସୁଛି ସବୁ ତାକୁ ଯଦି ସେମାନେ ପ୍ରକୃତରେ କାର୍ଯ୍ୟକାରୀ କରିବା ପାଇଁ ହେଲେ ସେମାନଙ୍କୁ ଯଥେଷ୍ଟ ସେହି ହିସାବରେ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ସେହି ରୋଡ଼ମ୍ୟାପ୍ ହୁଏତ ରୋଡ଼ମ୍ୟାପ୍କୁ ଯଦି କୁହାଯିବ ଯେ ଏଇ ଯେଉଁ ଘରେ ଘରେ ଶଙ୍ଖଠୁ ନେଇକି ଜନସମ୍ପର୍କ ପଦଯାତ୍ରା ମେମ୍ବରସିପ୍ ଡ୍ରାଇଭ୍ କଥା କୁହାଯାଉ ବା ବିଭିନ୍ନ ଫର୍ମ ଏବଂ ଏଥିରେ ଛାତ୍ର ଯୁବ ମହିଳା ଏବଂ କୃଷକ ଏବଂ ଯେଉଁ ସମସ୍ତ ଛାମୁଆ ସଂଗଠନ ଗୁଡ଼ିକ ଏଥିରେ ପୁରା ଫୁଲ୍ ଦମ୍ରେ ସେମାନେ ଲାଗି ପଡ଼ିବେ ଏହାକୁ ସଫଳ କରିବା ପାଇଁ କେବଳ ପର୍ଯ୍ୟବେକ୍ଷକ ନା ବରିଷ୍ଠ ନେତା ନା ନେତା ମନ୍ତ୍ରୀମାନେ ବି ସାମିଲ ହେବାର ଅଛି ନା କେବଳ ପର୍ଯ୍ୟବେକ୍ଷକ ଏବଂ ବରିଷ୍ଠ ଉପସଭାପତି ଯେଉଁମାନେ ସେମାନେ ହିଁ ରହିବେ ଏବଂ ପର୍ଯ୍ୟବେକ୍ଷକମାନଙ୍କର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ଯେ ପର୍ଯ୍ୟବେକ୍ଷକମାନଙ୍କ ମାଧ୍ୟମରେ ହିଁ ଯେ ଦଳ ଯେଉଁ ନିଷ୍ପତ୍ତି ନେଇଥାଏ ତାକୁ ଗ୍ରାସରୁଟ୍ରେ ଇମ୍ପ୍ଲିମେଣ୍ଟେସନ୍ ହୁଏ ଅର୍ଥାତ୍ ପର୍ଯ୍ୟବେକ୍ଷକମାନେ ସେମାନେ ପର୍ଯ୍ୟବେକ୍ଷକଙ୍କ ଜରିଆରେ ଜିଲ୍ଲା ସଭାପତି ଏବଂ ତାପରେ ବ୍ଲକ ସଭାପତି ଏସବୁକୁ ନେଇକି କାର୍ଯ୍ୟକ୍ରମ ହୁଏ ଏବଂ ଆଉ ଗୋଟେ ମଧ୍ୟ ସୂଚନା ଦେବା ଏଇ ପର୍ଯ୍ୟବେକ୍ଷକ ବୈଠକରେ ମଧ୍ୟ ଆଉ ଗୋଟେ ଜିନିଷ ଆଲୋଚନା ହୋଇପାରେ ଯେ ପ୍ରତ୍ୟେକଟି ୱାର୍ଡ ସ୍ତରରେ ଯେଉଁ କମିଟି ହେବ ଏବଂ ପ୍ରତ୍ୟେକଟି ୱାର୍ଡରେ 3-4 ଜଣଙ୍କ ନାଁ ଦେବାକୁ କୁହାଯାଇଛି ବିଧାୟକମାନଙ୍କୁ ଏବଂ ସମ୍ପୃକ୍ତ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀରେ ଯେତିକିଟି ୱାର୍ଡ ରହିଛି ପ୍ରତ୍ୟେକଟି ୱାର୍ଡରୁ 3-4 ନାଁ ଦେବେ ଏବଂ ସେମାନଙ୍କୁ ନେଇକି ଗୋଟେ ୱାର୍ଡ କମିଟି ହେବ ଏବଂ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ହେବ ଏବଂ ହ୍ୱାଟ୍ସଆପ୍ ପୁରା ଶଙ୍ଖ ଭବନରୁ ହିଁ ସେ ହ୍ୱାଟ୍ସଆପ୍ ଗ୍ରୁପ୍ ଅପରେଟ୍ ହେବ ଅର୍ଥାତ୍ ଏଠି ଯେଉଁ ନିଷ୍ପତ୍ତି ଗୁଡ଼ାକ ଯାହା ନିଆଯିବ ଡାଇରେକ୍ଟ ଶଙ୍ଖ ଭବନରୁ ସେମାନେ ପହଞ୍ଚିବେ ଗ୍ରାସରୁଟ୍ରେ ମାଧ୍ୟମରେ ତେଣୁ ଏଭଳି ଏକ ମଧ୍ୟ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି ଯେ ଶଙ୍ଖ ଭବନ ପ୍ରସ୍ତୁତ କରାଯିବାର ଅଛି କିମ୍ବା